ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ସମ୍ବର୍ଦ୍ଧନା ଉତ୍ସବ କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ସଭ୍ୟା ମହାସଂଘ ପକ୍ଷରୁ ଜିଲ୍ଲାର କ ନୂଆଗାଁ ବ୍ଲକ ସ୍ଥାନୀୟ ସଭାଗୃହଠାରେ ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ଓ ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସମ୍ବର୍ଦ୍ଧନା ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ସମିତି ସଭ୍ୟ ସଭ୍ୟା ମହାସଂଘର ସଭାପତି ବୈଦ୍ୟନାଥ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳନ କାର୍ଯ୍ୟକ୍ରମରେ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଉମାଚରଣ ମଲ୍ଲିକ, ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସମିତି ସଭ୍ୟ ସଭ୍ୟା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରୁ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ କରି ସଭାଗୃହକୁ ପାଛୋଟି ଆଣିଥିଲେ। ସମିତି ସଭ୍ୟ ସଭ୍ୟା ମହାସଂଘର କାର୍ଯ୍ୟକାରୀ ସଭାପତି ଭାଗ୍ୟବାନ ବେହେରାଙ୍କ ସଭାପତିତ୍ୱରେ ପରିଚୟ ପ୍ରଦାନ କରାଯାଇ ମାନ୍ୟବର ସାଂସଦ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସମିତି ସଭ୍ୟ ସଭ୍ୟା ମହାସଂଘ ଜିଲ୍ଲା ସଭାପତି ଶ୍ରୀ ବେହେରାଙ୍କ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରର ଉଲ୍ଲେଖ କରାଯାଇଥିବା 12 ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସାଂସଦ ଓ ବିଧାୟକ ମହୋଦୟ ନିଜ ଅଭିଭାଷଣରେ ବୁଝାଇବା ନିକଟରେ ଏହି 12 ଦାବି ପୂରଣ ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ସଂଘ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି 8 ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲା କ ନୂଆଗାଁରୁ ଭାଗିରଥିନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।